ଦର୍ଶକ ବନ୍ଧୁ ନମସ୍କାର। ମୋର ସୁଖ ଦୁଃଖ ସଂସାର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଆମେ ମା ପୁଅ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ବାହାରିଲୁ। ତାହା ହେଉଛି ସାଇକେଲରେ ମୋତେ ମୋ ପୁଅ ନେଇକି ଯିବ। ମୁଁ କହିଲି, ଧନ, ଆଜି ଟିକେ ମନ ଯିବା କି ବୁଲି? ଆଉ କହିଲା, ହଁ ମାମା, ଯିବା। ମୁଁ କହିଲି, ଆଜି ଗାଡ଼ି ନେବା, ସାଇକେଲ ନେବା। ତ ପୁଅ କହିଲା, ମାମା, ସାଇକେଲ ଯଦି ନେବା ମୁଁ ଚଲେଇବି। ମୁଁ କହିଲି, ଆରେ, ତୁ ମୋତେ ନେଇପାରିବୁ ତ? ସେ କହିଲା, ହଁ ମାମା, ମୁଁ ତୁମକୁ ନେଇପାରିବି। ତ ଦେଖନ୍ତୁ, ଆମେ ମା ପୁଅ ଯାଉଛୁ। ମୋ ପୁଅ ଚଲାଉଛି, ମୋ ପୁଅ ଚଲାଉଛି, ମୁଁ ବସିଛି, ମୁଁ ବସିଛି। ଦେଖନ୍ତୁ, ଟିକେ ହାଇ କରିଦେଉଛନ୍ତି ସେ। ହାଇ। ଆମେ ଯାଉଛୁ ବର୍ତ୍ତମାନ। ଇଏ ହେଉଛି ଆମର ଘର ପାଖରେ ଇଏ ସବୁ ରାସ୍ତା କରର ଦି ସାଇଡ୍। କେତେ ସୁନ୍ଦର ଦେଖନ୍ତୁ ତାର ପରିବେଶ, ପ୍ରାକୃତିକ ପରିବେଶ ଦେଖନ୍ତୁ, ଖାଲି ଗଛ ପତ୍ର ଲତାରେ ଭର୍ତ୍ତି ହେଇଛି। ଆମେ ମା ପୁଅ, ମୋ ପୁଅ ଚଲାଉଛି, ମୁଁ ବସିଛି। ଦେଖନ୍ତୁ କେତେ ସୁନ୍ଦର, ଖାଲି ଗଛ, ନିମ ଗଛରେ ଏଠି ଭର୍ତ୍ତି ହେଇଛି। ଆମ ମୁଁ ଯେଉଁ ଜାଗାରେ ରହୁଛି, ତାର ଚତୁଃପାର୍ଶ୍ୱ କେବଳ ନିମ୍ବ ଗଛରେ ଭର୍ତ୍ତି। ସୋ ସେଠି ଏଥିପାଇଁ ଯେତେବେଳେ ନିମ୍ବ ଟାଇମ୍ରେ ଆମର କଢ଼ି ଆଉ ପତ୍ରର ଅଭାବ ଏଠି ରୁହେନି। ଆମେ ପ୍ରଚୁର ମାତ୍ରାରେ ନିମ୍ବ କଢ଼ିକୁ ଭାଜି ତରକାରୀ କରି ଖାଉ ଆଉ ଭଜା କରିକି ଖାଉ। ବିଭିନ୍ନ ପ୍ରକାର ଆଇଟମ୍ ନିମ୍ବରେ କରିକି ଖାଉ। ଆଜିର ଏଇ ବ୍ଲଗ୍ରେ ଆଜି ଆମେ ଦେଖାଉଛୁ ପୁରୁଣା ଦିନର ସ୍ମୃତି। ପୁରୁଣା ଦିନରେ କ'ଣ ହୁଏ କି, ଆଗରୁ ତ ଗାଡ଼ି ନଥିଲା। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଏତେ କାହାର ଗାଡ଼ି ନଥିଲା। କାଁ ଭାଁ ଯଦି ଗୋଟେ କାହାର ଥିବ, ବହୁତ ବଡ଼ କଥା। ପ୍ରାୟ ଘରେ, ସମସ୍ତଙ୍କ ଘରେ ସମସ୍ତଙ୍କର ଗୋଟିଏ ଗୋଟିଏ ସାଇକେଲ ଥିଲା। ସାଇକେଲର ଯେଉଁ ଚଲେଇବାର ଯେଉଁ ଶାନ୍ତି ଆଉ ଯେଉଁ ଆନନ୍ଦ, ତାହା କ'ଣ ଗାଡ଼ିରେ ମିଳିବ କି ସାଙ୍ଗମାନେ? ସାଇକେଲ ଆମେ ପବନ ଅନୁଭବ କରି କରି ଧୀରେ ଧୀରେ ନିଜ ପରିଶ୍ରମ କରି କରିକି ଆମେ ଯାଉଥିବା, କାରଣ ପରିଶ୍ରମର ଫଳ ତ ବହୁତ ମିଠା ନା ସାଙ୍ଗମାନେ? ଆଉ ଆମେ କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ଆଧୁନିକତା ଆଡ଼କୁ ଆସିଲେ କି ପ୍ରଯୁକ୍ତି ବିଦ୍ୟାର ବିକାଶ ଆଡ଼କୁ ଆସିଛନ୍ତି, ଆମର ଗାଡ଼ିର ଆବଶ୍ୟକତା ଆସିହେଲା। ସେ ଗାଡ଼ିର ଆବଶ୍ୟକତା ହେଲା ସିନା, ଆମର ବିଜ୍ଞାନର ଉନ୍ନତି ହେଲା, କିନ୍ତୁ ଆମର ଶାରୀରିକ ପରିଶ୍ରମଟା କମିଗଲା, ଯାହାଫଳରେ ବିଭିନ୍ନ ପ୍ରକାର କ୍ଳାନ୍ତି। ପିଲାମାନେ ଏବେ, ଛୋଟ ଛୋଟ ପିଲାମାନେ ବି ସେ ଆଉ ସାଇକେଲିଂ ନ କରିକି ବ୍ୟାଟେରୀ ବାଲା ସାଇକେଲିଂ ବି ଇଚ୍ଛା କରୁଛନ୍ତି। ଯେମିତି ବ୍ୟାଟେରୀ ବାଲା ସାଇକେଲ ହେଲେ ଆମକୁ ଆଉ ପେଡ଼ାଲ ମାରିବାକୁ ପଡ଼ିବନି। କିନ୍ତୁ ସାଇକେଲର ପେଡ଼ାଲିଂ କରିକି ସାଇକେଲ ଚଲେଇବା, ସେଇଟା କେଡ଼େ ବଡ଼ ଏକ୍ସରସାଇଜ୍ ଆଉ ସେଇଟା ଦେହ ପାଇଁ କେତେ ଭଲ, ଏବେକା ପିଲାମାନେ ବୁଝିପାରୁନାହାନ୍ତି। ଏବେ କ'ଣ କରୁଛନ୍ତି, ନ୍ୟାଚୁରାଲ୍ ସାଇକେଲକୁ ଛାଡ଼ିକି ସେମାନେ ଯେଉଁ ଆମର ଯେଉଁ ବ୍ୟାୟାମଶାଳାରେ ଥିବା ସାଇକେଲକୁ ୟୁଜ୍ କରୁଛନ୍ତି, ଯେଉଁଠିକି ବସିକି ଗୋଟେ ଜାଗାରେ ଖାଲି ପେଡ଼ାଲ ମାରୁଥିବେ, ଯେମିତି ଆମକୁ ଅନୁଭବ ହୁଏ ଯେ ଜଣେ ସାଇକେଲିଂ କରୁଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଆମର ଗୋଟେ ଦେବୀ ଠାକୁର ପୀଠ। ସେ ହେଉଛନ୍ତି କୋଚେଲେଇ ପୀଠ। ଯେଉଁ ଏଇଟା ହେଉଛନ୍ତି ମା ଦେବୀଙ୍କ ପୀଠ। ଦେଖନ୍ତୁ, ଏଇଠିକି ଆମେ ଆସୁ ସକାଳେ, ପୂଜା ଟିକେ କରିକି ମାଆଙ୍କ ପାଖରେ ଯାଉ, କାରଣ ଇଏ ହେଉଛନ୍ତି ମା ବାଟର ଦେବୀ। ଯେତେବେଳେ ବି ଯୁଆଡ଼େ ଗଲେ ୟାଙ୍କ ପାଖରେ ମୁଣ୍ଡ ନଇଁଯାଏ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ସମସ୍ତ ପ୍ରକାର ବ୍ରତଘର, ବାହାଘର, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ଏଠି ହୁଏ। ଏବେ ଏଠି ଏଇ ରିସେଣ୍ଟ, ମାନେ ଏଇ ଅଳ୍ପ ଦିନ ତଳେ ଏଠି ଆମର ମା ଦେବୀଙ୍କର ଜନ୍ମବାର୍ଷିକ ଅନୁଷ୍ଠିତ ହୋଇଥିଲା। ଆମେ ସବୁ ଏଠି କଳସ ସମସ୍ତେ ବୁଡ଼େଇବା ପାଇଁ ଆସିଥିଲେ। ବହୁତ ବହୁତ ଭଲ ସବୁ ପ୍ରକାରର ଯଜ୍ଞ, ଭଜନ ସମାରୋହ ଆଉ ପ୍ରବଚନ ସବୁ ଅନୁଷ୍ଠିତ ହେଇଥିଲା ଏଠି। ଆଉ ଦେଖନ୍ତୁ, କେତେ ସୁନ୍ଦର ନିରୋଳା ପରିବେଶ ଭିତରେ ମା ଦେବୀ ମନ୍ଦିରଟି ଗଢ଼ି ଉଠିଛି। ଆଉ ଏ ଦେବୀ ମନ୍ଦିରର ଗୋଟେ ମାନେ ବିଶେଷତ୍ୱ ହେଲା, ଆପଣ ଯାହା ଅନ୍ତରରେ ମାଗିଥିବେ ତାହା ନିଶ୍ଚିନ୍ତ ମା ଦେବୀ ଦିଅନ୍ତି। ଏହା ମୋର ଅନୁଭୂତି ସମ୍ପୂର୍ଣ୍ଣ ଏବଂ ଅଙ୍ଗେ ନିଭା କଥା ମୁଁ କହୁଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ନଈ ଆମର, ଏଇଟା କାଠଯୋଡ଼ି ନଈ। କାଠଯୋଡ଼ି ନଈ, ତା ପାଖକୁ ବ୍ରିଜ୍ ଏବେ ହେଇଛି। ଆମେ ଯେତେବେଳେ ଜାଗା କିଣିଥିଲୁ, ସେତେବେଳେ ବ୍ରିଜ୍ ଷ୍ଟାର୍ଟିଂ ହେଉଥିଲା। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି, ଲୋକଙ୍କର ଯିବା ଆସିବା ଲାଗିଲାଣି। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ମୁଁ ଦେଖାଉଛି, ଆପଣ ଦେଖି ଚାଲନ୍ତୁ। ଆଉ ମୁଁ ଯେଉଁ ଜାଗାରେ ରହିଛି, ବହୁତ ବଢ଼ିଆ ପରିବେଶ, ପ୍ରାକୃତିକ ପରିବେଶରେ ଭରପୁର ଏ ଜାଗା। ଏଇଠି ଆମର ପାଣ୍ଡିଆନ ଆସିଥିଲେ। ଏଇ ଯେଉଁ ଜାଗାଟି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ପାଣ୍ଡିଆନ ଆସିଥିଲେ। ପାଣ୍ଡିଆନ ଆସିକି ହେଲିପ୍ୟାଡ଼ ଏଇଠି ନିର୍ମାଣ ହେଇଥିଲା। ପାଣ୍ଡିଆନ ଆସିଥିଲେ ତାଙ୍କର 5ଟି କାମରେ। ଯେହେତୁ ସେ ଓଡ଼ିଶାର ସାରା ଜିଲ୍ଲାକୁ ଗ୍ରସ୍ତ କରୁଥିଲେ, ସେ ଏଠିକି ବି ଆସିଥିଲେ। ଏଇଠି ତାଙ୍କର ହେଲିପ୍ୟାଡ଼ କରାହେଇକି ତାଙ୍କର ହେଲିକପ୍ଟରକୁ ଅବତରଣ କରାଯାଇଥିଲା। ପାଣ୍ଡିଆନ ଆସିକି ମିଟିଂ ଆମର, ଆମେ ବର୍ତ୍ତମାନ ଯୁଆଡ଼େ ଯାଉଛନ୍ତି, ସେଠି ଆମର ପୁରାଣ ପ୍ରାଚୀନ ଶୈବପୀଠ ପରମହଂସନାଥଙ୍କର ମନ୍ଦିର। ଆମେ ଆମେ ଦେଖାଗଲାଣି, ମନ୍ଦିରର ବାନା ଉଡ଼ୁଛି। ଦେଖନ୍ତୁ ଏ ପାଖଟା ବି ଟିକେ ଦେଖନ୍ତୁ, ନଈର ଏ ପାର୍ଶ୍ୱ। ଏଇଟା ହେଉଛି 42 ମୌଜା, ସେପଟଟା 42 ମୌଜା, ଏପଟ ନଈର ଏପଟ ହେଲା ପରମହଂସ। ନଈର ସେପଟ 42 ମୌଜା, ନଈର ଏପଟ ପରମହଂସ। ମଝିରେ ଗୋଟେ ବ୍ରିଜ୍ କନେକ୍ଟେଡ଼ ହେଇଛି 42 ମୌଜା ଆଉ ପରମହଂସକୁ, ଯାହାଫଳରେ ଆଗରୁ ଏ ବ୍ରିଜ୍ ନଥିଲା। ବହୁତ ଲୋକମାନେ ବହୁତ ହଇରାଣ ହେଉଥିଲେ, ପରମହଂସ ଲୋକମାନେ ବହୁତ ବୁଲିକି ଯାଉଥିଲେ 42 ମୌଜାକୁ। କିନ୍ତୁ ଏ ବ୍ରିଜ୍ ହେବା ଦ୍ୱାରା ବହୁତ ସୁବିଧା ସମସ୍ତଙ୍କ ପାଇଁ ହେଇଛି। ଆଉ ଆମକୁ ବି ଏଇ ରାସ୍ତାରେ ଏତେ ଗହଳି ନଥିଲା, ବ୍ରିଜ୍ ହେବା ଦ୍ୱାରା ଗହଳି ହେଇଯାଇଛି। ଆଉ ମୋ ପୁଅକୁ ଦେଖନ୍ତୁ କେମିତି କେତେ ପରିଶ୍ରମ କରୁଛି, ଦେଖିଲେ ତ? ଆଜି ସେ ମୋତେ ମାଆକୁ ବସେଇକି ନେଉକି କେମିତି ମା ପାଇଁ କିଛି କରିବା ପାଇଁ ସେ ଚେଷ୍ଟା କରିଛି। ସେଥିପାଇଁ ମୋ ପୁଅକୁ ମୋ ଅନ୍ତରୁ ସାଧୁବାଦ। ପୁଅର ଦେଖନ୍ତୁ, ପୁଅ କିଛି କହିବା ପାଇଁ ଚାହୁଁଛି, ପୁଅ କିଛି କହିବା ପାଇଁ ଚାହୁଁଛି। ହଁ, ମାମାଙ୍କ ପାଇଁ ତ ଏତିକି ଟିକେ କରିବି। ବହୁତ ସାରା ତ ମୋର କେତେ କର୍ତ୍ତବ୍ୟ। ଏଇଟା କ'ଣ ମାମାଙ୍କର, ମୁଁ ଜୀବନ ସାରା ମୋ ମାମାଙ୍କର ଆହୁରି କର୍ତ୍ତବ୍ୟ କରିବି, ତାଙ୍କ ପାଇଁ ସବୁବେଳେ ମୁଁ କାମ କରିବି, ଏତିକି କହୁଛି। ଯଦି ଆପଣଙ୍କୁ ମୋ କର୍ତ୍ତବ୍ୟ ଯଦି ଭଲ ଲାଗିଥିବ, ମୋ କଠିନ ପରିଶ୍ରମ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିଦେବେ। ଆମେ ଆପଣଙ୍କ ପାଇଁ ବହୁତ ଖଟୁଛୁ, ଦୟାକରି ଆପଣ ହେଉଛି ଆମ ପରିବାର ସବୁ କିଛି ଆପଣ। ମୁଁ ଏତିକି କିଛି କହିବି, ଚାଲ। ଦେଖିଲେ ତ ମୋ ପିଲା, ମୋ ପୁଅ କ'ଣ କହିଲା ଆପଣମାନଙ୍କୁ? ଛୋଟ ପିଲାଟି କ'ଣ କହିଛି ଆପଣମାନଙ୍କୁ? ଯଦି ତାକୁ କିଛି ଯଦି ଅନ୍ତରର ମନ କଥା ସିଏ କହିଛି, ଆପଣଙ୍କୁ ଭଲ ଲାଗିଲେ ତା କଥା ମାନିବେ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖ ଛକ ପାଖରେ ପହଞ୍ଚି ଗଲୁଣୁ। ଚାଲି ଚାଲି ଯାଉଛୁ। ପୁଅ ଆଉ ଉଠେଇ ପାଇଲାନି, ଟିକେ ଉଠାଣି ଥିଲା, ମୁଁ ତାକୁ ପେଲୁଛି ତା ସାଇକେଲକୁ। ଦେଖନ୍ତୁ, ଆମେ ବ୍ରିଜ୍ ପାଖରେ ଅଲରେଡ଼ି ପହଞ୍ଚି ସାରିଲେଣି। ବ୍ରିଜ୍ ଦେଖନ୍ତୁ। ଏଇଠି ଗୋଟେ ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ଦେଖନ୍ତୁ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ମନ୍ଦିର ପାଖକୁ। ଏଇନେ ଆମେ ଏଇନେ ମନ୍ଦିର ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, ଅଲରେଡ଼ି ଆମେ ମନ୍ଦିର ପାଖରେ ହେଇଗଲୁଣି। ଦେଖନ୍ତୁ ସେଇଠି, ଦେଖନ୍ତୁ ସେଠି, ଦେଖନ୍ତୁ ଆମେ ଗଲୁଣି। ଏଠି ଜାଗରରେ ଆମର ଯେଉଁ ପରମହଂସ ମନ୍ଦିର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଏଠି ଜାଗରରେ ବହୁତ ବଡ଼ ବସେ, ବାଲିଯାତ୍ରା ଭଳି। ବାଲିଯାତ୍ରା ତ ବହୁତ ବଡ଼ ବାଲିଯାତ୍ରା, ସେଇଭଳି ବେଶୀ ବଡ଼ ନହେଲେ ବି, ଛୋଟ ଛୋଟ ବି ନୁହେଁ ବି ବଡ଼ ବି ବେଶୀ ନୁହେଁ, ସେଇଭଳି ବାଲିଯାତ୍ରାଟି ଏଇଠି ବସେ। ଏଇ ଦେଖନ୍ତୁ ମନ୍ଦିର ଦେଖାଗଲାଣି। ଇଏ ହେଉଛନ୍ତି ପ୍ରାଚୀନ ଶୈବପୀଠ ହଂସନାଥ, ଯେଉଁକି ପାତାଳ ଫୁଟି ଆଉ ପାତାଳରୁ ସିଏ ଫୁଟିକି ବାହାରିଛନ୍ତି। ତାଙ୍କର ମନ୍ଦିର ଶ୍ରୀ ଶ୍ରୀ ପରମହଂସନାଥ ଦେବ, ବହୁତ ପ୍ରାଚୀନ ମନ୍ଦିର, ଶୈବ ମନ୍ଦିର। ଆମେ ସମସ୍ତେ ଏଠିକି ଆସୁ ସବୁ ଜାଗରରେ, ବହୁତ ଭଲ ହୁଏ। ତ ଆପଣମାନଙ୍କୁ ମୁଁ କହିଲି, ଏହାର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ। ଆଉ ମୁଁ କହିଲି ବୋଲି ନୁହେଁ, ଆପଣ ଯେବେ ଆସିବେ ବି ଦେଖିବେ କେତେ ସୁନ୍ଦର ଏ ପରିବେଶ। ଦେଖିଲେ ଆପଣ କହିବେ ସହରଟା ବୋଧହୁଏ ବହୁତ ଦୂରରେ, କିନ୍ତୁ କଟକରେ ବି ଏଇଭଳିଆ ଜାଗା ଅଛି, ଯେଉଁଠିକି ସହର ବି ଯଦିଓ ଗାଡ଼ି ଘୋଡ଼ାର ଏତେ ପ୍ରଭାବ ଏଠି ନାହିଁ, କିନ୍ତୁ ଯେତିକି ଗୋଟେ ପଞ୍ଚାୟତ ଭିତରେ ଯେତିକି ଯିବା ଆସିବା ଚାଲିଛି, କିନ୍ତୁ ବହୁତ ଶାନ୍ତ ଆଉ ଭଲ ପରିବେଶ, ନିର୍ମଳ ପରିବେଶ ଏଠି। ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଥିଲୁ, ଆମର ଡେଷ୍ଟିନେସନ୍ ହେଉଛି ବ୍ୟାଙ୍କ। ଏଠି ପରମହଂସରେ ଗୋଟେ ବ୍ୟାଙ୍କ ଏବେ ନୂଆ ଖୋଲିଛି, ଆମେ ଟିକେ ଚାହିଁଲୁ ଯେ ଦେଖିବା ପାଇଁ। ଆମେ ଆସିଛୁ, ବର୍ତ୍ତମାନ ବ୍ୟାଙ୍କକୁ ଯାଉଛୁ। ଆପଣ ଦେଖନ୍ତୁ, ବ୍ୟାଙ୍କ ପାଖରେ ଆମେ ହେଲୁଣୁ, ବ୍ୟାଙ୍କ ପାଖକୁ ଯାଉଛୁ। ବ୍ୟାଙ୍କରେ ବର୍ତ୍ତମାନ ମ୍ୟାଡ଼ାମ୍ ଆମକୁ ମୋର ATM ଆଣିବାର ଥିଲା, ATM ଦେବେ। ମୁଁ ବ୍ୟାଙ୍କରୁ ଟିକେ କାମ ଛିଡ଼େଇକି ଦର୍ଶକ ବନ୍ଧୁ ମୁଁ ଆସେ, ପୁଣି ଆପଣଙ୍କ ସହିତ କଥା ହେବି। ଦର୍ଶକ ବନ୍ଧୁ ଦେଖନ୍ତୁ, 10 ବର୍ଷ ପରେ ମୁଁ ସାଇକ୍ଲିଂ କରିବାକୁ ଯାଉଛି ଆଜି। ମୋ ପୁଅ ମୋତେ ବସେଇକି ଆଣିଥିଲା, ଆପଣ ଦେଖିଥିଲେ। ବର୍ତ୍ତମାନ ମୁଁ ମୋ ପୁଅକୁ ବସେଇକି ସାଇକ୍ଲିଂ କରିକି ଯିବି ଆମ ଘର ପର୍ଯ୍ୟନ୍ତ। ଆପଣମାନଙ୍କୁ ଦେଖିବେ ମୋ ସାଇକ୍ଲିଂ ଆପଣଙ୍କୁ କେମିତି ଲାଗିଲା, ଆଜିର ବ୍ଲଗ୍ କେମିତି ଲାଗିବ ଆଉ ଲାଗିଲା ଆପଣ କମେଣ୍ଟ କରିକି ମୋତେ କହିବେ, ଏବଂ ଭଲ ଲାଗିଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କରୁଛି ମୋର ସାଇକ୍ଲିଂ, ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ସାଇକେଲିଂ ଚାଲିଛି ମୋର। ଯେତିକି ବାଟ ଆମେ ଆସିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, କୋଚିଲେଇ ପୀଠ ମନ୍ଦିର, ଆମେ ଆସିକି ପହଞ୍ଚିଗଲେଣି କୋଚିଲେଇ। ହଁ, ଆମେ ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ପୁଣି ସେଇ କୋଚିଲେଇ ପୀଠ ପାଖରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏଇଟା। ସବୁ ବର୍ଷ ଏଠି କୋଚିଲେଇ ଯାତ୍ରା ପଡ଼େ। ଏଠି ସବୁ ବର୍ଷରେ ଏଇଠି ସବୁ ଯାତ୍ରା ଫାତ୍ରା ପଡ଼େ ଆଉ ଆମେ ସବୁ ସମସ୍ତେ ଆସୁ ଆଉ ଏନ୍ଜୟ କରିକି ଯାଉ। ଆଉ ଦେଖନ୍ତୁ, ମୋ ମାମା କେତେ ବାଟ ମୋତେ ନେଇକି ବସେଇ ବସେଇ ଆଣିଲେଣି, ଆହୁରି ନେବେ ଆମ ଘର ପର୍ଯ୍ୟନ୍ତ। ବାଃ, ମୋ ମାମା ତ ବଢ଼ିଆ ସାଇକେଲ ଚଲାଉଛନ୍ତି। ଦେଖିଲେ, ଦେଖନ୍ତୁ କେତେ ସ୍ପିଡ଼ରେ ଚଲାଉଛନ୍ତି ମୋଠୁ ବି। ତାପରେ ଦେଖନ୍ତୁ, ଏଇଠି ଆଗରୁ ଗୋଟେ ସ୍କୁଲ, ଛୋଟିଆ ସ୍କୁଲଟେ ଥିଲା। ଏବେ କିନ୍ତୁ ସେଇଟା ସ୍କୁଲ ନ ହେଇକି ଭାରତ ମସଲାର କମ୍ପାନୀ ନେଇଗଲା ତାକୁ। ଆଉ ଏଇଟା ଦେଖନ୍ତୁ, ଭାରତ ମସଲାର ସବୁ ନଡ଼ିଆ ବାଡ଼ି। ଏଇଠି ଖାଲି ନଡ଼ିଆ ଗଛ ଖାଲି ଭରପୁର ଆଉ ଏଠି ନଡ଼ିଆର ବହୁତ ଡିମାଣ୍ଡ। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ନଈର ଦୃଶ୍ୟ। ଦେଖନ୍ତୁ, ନଈରେ କେତେ ସୁନ୍ଦର ଗଛ ପତ୍ର ଲତା ସବୁ ହେଇଛନ୍ତି। ଆଉ ଦେଖନ୍ତୁ, ମୋ ମାମା ବି ମୋତେ ନେଇକି ଯାଉଛନ୍ତି ଘର ପର୍ଯ୍ୟନ୍ତ। ଏଇ ଦେଖନ୍ତୁ ନିମ୍ବ ଗଛ କେତେ, ଦେଖନ୍ତୁ କେତେ ଭଲ ଜାଗା ଇଏ ଆମର। ବାଃ ମାମା, ତମେ କେତେ ସୁନ୍ଦର ଚଲାଉଛ। ଆଉ ମାମାଙ୍କ ପାଟିରୁ କିଛି ପଦ ଶୁଣିବାକୁ ଚାହିଁବା। ମାମା, କିଛି କୁହ। ଆଉ କ'ଣ କହିବି? ମୋର ତ ଯେତେବେଳେ ଛୁଆ, ମାନେ ପଞ୍ଚମ ଶ୍ରେଣୀ ନୁହେଁ, ଦ୍ୱିତୀୟ ଶ୍ରେଣୀରୁ ମୁଁ ସାଇକେଲ ଧରିଥିଲି। ଦ୍ୱିତୀୟ ଶ୍ରେଣୀରୁ ସାଇକେଲ ଧରିକି ଗୋଡ଼ ଗଳା ସିଟ୍ ଏମିତି କଷ୍ଟେ ମଷ୍ଟେ ଶିଖି ବହୁତ ଥର ପଡ଼ିଛି। ଦର୍ଶକ ବନ୍ଧୁ, ଏତେ ପଡ଼ିଛି ଯେ ଆପଣଙ୍କୁ ଯାହା କହିବି, ପଡ଼ିବାର ଭିଡ଼ିଓ ଆପଣ ହସି ହସି ବେଦମ ହେଇଯିବେ। ଥରେ ଏମିତି ସିଟ୍ରେ ବସି ପଡ଼ିଲି, ଶୂନ୍ୟ ଲାଗିଲା ମୋତେ ଉପରଟା। ଯେଉଁଦିନ ପ୍ରଥମେ ସିଟ୍ରେ ବସିଲି, ଶୂନ୍ୟ ଲାଗିଲା, ସେଇଠୁ ଗଳି ପଡ଼ିଲି, ଗୋଟେ ବୁଦା ଗଛରେ ପଡ଼ିଲି, କଣ୍ଟା ବୁଦାରେ, ବଞ୍ଚିକି ଆଇଲି। ଆଉ ଥରେ ସେମିତି ପଡ଼ିଲି, ଯାଇ ସିଧା ଗୋଟେ ବାଉଁଶ ଗଛ ଭିତରେ ପଶିଗଲି। କେବଳ ଆଖି ଦୁଇଟି ଛାଡ଼ିକି ଆଉ ସବୁ ମୋର ଖଣ୍ଡିଆ ହେଇଯାଇଥିଲା। ଏଇଭଳିଆ ମୋର ଏକ୍ସପିରିଏନ୍ସ। ନିଜକୁ ନିଜେ କଷ୍ଟ କରିକି ସାଇକେଲ ଚଲେଇକି ଶିଖିଥିଲି, ଯେଉଁଟାକି ସାଇକେଲ ମୋର ବାହାଘର ପର୍ଯ୍ୟନ୍ତ ସାଥୀ ଥିଲା। ଦ୍ୱିତୀୟ ଶ୍ରେଣୀରୁ +3 ପର୍ଯ୍ୟନ୍ତ ମୋର ସାଇକେଲ ସାଥୀ ଥିଲା। +3 ପରେ ମୋର ବାହାଘର ହେଇଗଲା। ବାହାଘର ପରେ ଗାଡ଼ିର ଅଭ୍ୟାସ ଥିଲା। ଆଜି ମୋର ପୁଅ ଯୋଗୁଁ ମୁଁ ଆଜି 10 ବର୍ଷ ପରେ ସାଇକ୍ଲିଂଟା କରୁଛି। ପୁଅ ପାଇଁ 10 ବର୍ଷ ପରେ ମୁଁ ସାଇକ୍ଲିଂ ଆଜି ଧରିଛି ଆଉ ମୋତେ ବି ଆଜି ବହୁତ ଭଲ ଲାଗୁଛି। ସେଇ ପୁରୁଣା ଦିନର ସ୍ମୃତି ମୋର ସବୁ ମନେ ପଡ଼ୁଛି, କାରଣ ସାଇକେଲଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଦର୍ଶକ ବନ୍ଧୁ, ମୋତେ ଏତେ ଶାନ୍ତି ଲାଗେ ସାଇକ୍ଲିଂ, ଆପଣଙ୍କୁ ମୁଁ ବୁଝେଇ ବି ପାରିବିନି। ଆଉ କଷ୍ଟ ହୁଏ, କିନ୍ତୁ ତାର ଯେଉଁ ଆନନ୍ଦ ସାଇକ୍ଲିଂର, ବୋଧହୁଏ ମୁଁ ଗାଡ଼ିରେ ପାଉନି। ଗାଡ଼ି ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିକି ପହଞ୍ଚି ଯାଉଛି, କିନ୍ତୁ ସାଇକ୍ଲିଂର ଯେଉଁ ମଜା, ତାହା ଆଉ ମୋତେ ମିଳିବନି। ମୁଁ ଚେଷ୍ଟା କରୁଛି ଏବେ ପ୍ରତି ସପ୍ତାହରେ ଦୁଇଥର ବା 2 ଦିନ ସାଇକ୍ଲିଂ କରିବି। ଦର୍ଶକ ବନ୍ଧୁ, ମୋ ମାମା ମୋତେ ସବୁବେଳେ କୁହନ୍ତି, ଧନ, ନିଜେ ପରିଶ୍ରମ କରିକି ସ୍କୁଲକୁ ଯା, ସାଇକେଲରେ ପେଡ଼ାଲ ମାରିକି ସ୍କୁଲକୁ ଯା। ମୁଁ କିନ୍ତୁ ମୋ ମାମାକୁ ସବୁବେଳେ କୁହେ, ମାମା, ମୋର ଗୋଟେ ବ୍ୟାଟେରୀ ସାଇକେଲ କିଣି ଦେଉନ, ମୁଁ ଜଲ୍ଦି ଯିବି। ମାମା କହିଲେ, ନା, ସେଇଟା ହେଉଛି ଭୁଲ। ଯେଉଁମାନେ ବ୍ୟାଟେରୀ ସାଇକେଲରେ ଯାଆନ୍ତି, ତା ସେମାନଙ୍କ ଗୋଡ଼ କିଛି ଦିନରେ ବହୁତ ଖରାପ, ଶୀଘ୍ର ଖରାପ ହେଇଯାଏ। ଆଉ ଯେଉଁମାନେ ପରିଶ୍ରମ ପେଡ଼ାଲ ମାରିକି ଯାଆନ୍ତି, ତାଙ୍କ ଗୋଡ଼ ଆହୁରି ଶକ୍ତ ଆଉ ଷ୍ଟ୍ରଙ୍ଗ ହେଇଥାଏ। ସେଇଥିପାଇଁ ମୁଁ ମାମାଙ୍କ କଥା ମାନିକି ସବୁବେଳେ ସାଇକେଲ ନେଇକି ଯାଏ ସ୍କୁଲକୁ। ସାଇକେଲ ଗଲେ ଆମର ଯେଉଁ ଆମର ମାଇଣ୍ଡ, ବ୍ରେନ୍ ଡେଭଲପମେଣ୍ଟ ହେବ, ଟିକେ ଇନକ୍ରିଜ୍ ହେବ ଆଉ ଆମ ବଡ଼ି ଫିଟ୍ ରହିବ ଆଉ କେତେ ସବୁ, ଆଉ ବ୍ଲଡ଼ ସର୍କୁଲେସନ୍ ହେବ, ପେଟ ବି କମିବ, କେତେ କାମ, କେତେ ଜିନିଷ ହେବ ସାଇକେଲ ଦ୍ୱାରା। ସେଇଥିପାଇଁ ଆମେ ଗାଡ଼ି ଯେତେବେଳେ ଏମର୍ଜେନ୍ସି ଦରକାର, ଗାଡ଼ି ୟୁଜ୍ କରିବା ଦରକାର। ଆଉ ନହେଲେ ଆପଣ ସବୁବେଳେ ପେଟ୍ରୋଲକୁ ବଞ୍ଚେଇକି ସାଇକେଲରେ ବି ଯାଆନ୍ତୁ। ସାଇକେଲରେ ଗଲେ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ, ଆପଣଙ୍କ ଗୋଡ଼ ହାତ ସବୁ ଷ୍ଟ୍ରଙ୍ଗ ରହିବ। ସେ ତାପରେ ଦେଖନ୍ତୁ, ସସ୍ମିତା ସାହୁ କ'ଣ କହୁଛନ୍ତି ମୋ ମାମା। ବର୍ତ୍ତମାନ ମୁଁ ଆସିକି ଆମ ଘର ପାଖରେ ଆଜ୍ଞା ପହଞ୍ଚିଗଲିଣି। ଦେଖନ୍ତୁ ଆଜ୍ଞା, ଆମେ ପହଞ୍ଚିଗଲୁ। ଏବେ ମୁଁ ରଖୁଛି। ଯଦି ଏଇ ବ୍ଲଗ୍ଟା ଆପଣଙ୍କୁ, ସାଇକ୍ଲିଂ ବ୍ଲଗ୍ଟା ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏଇଟା ଆମ ଘର। ରହୁଛି, ନମସ୍କାର।